ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଝରର ଗୋଟେ ବଢ଼ିଆ ଜାଗା କାଳୀପଡ଼ିଆ। ତ ମା କାଳୀଙ୍କ ପାଇଁ କାଳୀପଡ଼ିଆ ବହୁତ ହି ଫେମସ୍। ତ କାଳୀପଡ଼ିଆକୁ ବହୁତ ସାରା ଲୋକ ଆସନ୍ତି, ଭକ୍ତମାନେ ମାଆଙ୍କୁ ଦର୍ଶନ ପାଇଁ। ଆମେ ଆସିଥିଲୁ ଏଠି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଦେଖିଲା ବେଳକୁ ଏଠି ମାଆଙ୍କର ଭସାଣି କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଭସାଣି କାର୍ଯ୍ୟକ୍ରମ କେତେ ସୁନ୍ଦର ଭାବରେ ଚାଲିଛି। ବହୁତ ସାରା ଲୋକ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଶ୍ରଦ୍ଧାଳୁମାନେ ବହୁତ ଦୂରରୁ ଆସିଛନ୍ତି। ଦେଖନ୍ତୁ, ମାଆଙ୍କୁ ଦେଖିବା ପାଇଁ କେତେ ସାରା ଭିଡ଼ ଲାଗିଛି। ତ ଦେଖି ନିଅନ୍ତୁ। ତ ଦେଖନ୍ତୁ, ମୁଁ ମାଆଙ୍କ ସହିତ ଭିଡ଼ିଓ କେମିତି କ୍ଲିକ୍ କରୁଛି। ତ ଆଗକୁ ଭସାଣି ଆହୁରି ବଢ଼ିଆ ହେଉଥିଲା, ତ ମୁଁ ଭିଡ଼ିଓରେ ସବୁକିଛି କଭର୍ କରିପାରିନି। ତ ଦେଖନ୍ତୁ, ମୁଁ ଏଠି ମାଆଙ୍କ ସହିତ କିଛି ଭିଡ଼ିଓ କରୁଥିଲି। ତ ତା ଭିତରେ ଆମେ ଏବେ ଆସିଗଲୁ ମେଳା ଭିତରକୁ। ତ ମେଳା ଭିତରେ ଦେଖନ୍ତୁ, ବହୁତ ସାରା ଦୋଳି ଲାଗିଛି ଆଉ ଦୋଳିରେ ପିଲାମାନେ ବି ଏନ୍ଜୟ କରୁଛନ୍ତି। ତ ଏଠି ଆମେ ଜଲ୍ଦି ଟିକେ ପଳେଇ ଆସିଥିଲୁ, ତ ଲୋକ ସେମିତି ଭିଡ଼ ହେଇନି। ତଥାପି ବହୁତ ହି ଭିଡ଼ ଅଛି। ଦେଖନ୍ତୁ, କେତେ ଭିଡ଼ ଅଛି। ତ ଆହୁରି ଲୋକ ହେଇଗଲେ। ତ ଯେତେ ଟାଇମ୍ ବଢ଼ିଲା, ତ ଲୋକ ଅଧିକରୁ ଅଧିକ ହେଇଗଲେ। ଟିକେ ଆସିଲେ ସେ ବହୁତ ଭଲ ଭାବରେ ଏନ୍ଜୟ କରିବେ। ତ ଏତେ ସାରା ଦୋଳି ଲାଗିଛି ଆଉ ମୀନା ବଜାର ଏତେ ସାରା ପଡ଼ିଛି, ତ ପିଲାମାନେ ବହୁତ ଏନ୍ଜୟ କରିବେ ଆଉ କିଣାକିଣି ବି ଭଲସେ କରିପାରିବେ। ତ ଦେଖନ୍ତୁ, ତା ଭିତରେ ତାଙ୍କୁ ଭୋକ ଲାଗିଲା, ତ କହିଲେ କି ଚାଲ ଯିବା, କ'ଣ ଟିକେ ଖାଇନେବା। ତ ଏବେ ଦେଖୁଛନ୍ତି ଖାଇବା କେଉଁଠି କ'ଣ ଭଲ ମିଳିବ। ତ ଏବେ ଦେଖିଲେ କି କଟକର ପ୍ରସିଦ୍ଧ ଠୁଙ୍କା ପୁରୀ ମିଳୁଛି, ତ ସେଇ ଜାଗାକୁ ଯାଉଛନ୍ତି। ଦେଖନ୍ତୁ, ତ ଏବେ ଯାଇ ଫାଇନାଲି ପହଞ୍ଚିଗଲେ। ତ ପହଞ୍ଚିକି କ'ଣ ତାଙ୍କର କଥାବାର୍ତ୍ତା ସବୁ ହେଲେ, ତାଙ୍କୁ ପସନ୍ଦ ଆସିଲାନି। ତ ସେ ନେକ୍ସଟ ସେପଟକୁ ଗଲେ। ସେଠି ଯାଇ ପଚାରୁଛନ୍ତି କି ପିଆଜ ରସୁଣ ପଡ଼ିଛି କି ନାହିଁ। ତ ଯେହେତୁ ପିଆଜ ରସୁଣ ପଡ଼ିଛି, ମୁଁ ଖାଇବିନି। ସେ ମୋତେ କହୁଛନ୍ତି କି ପିଆଜ ରସୁଣ ପଡ଼ିଛି। ଯେହେତୁ ପିଆଜ ରସୁଣ ପଡ଼ିଛି, ମୁଁ ଖାଇଲିନି, ସେ ତାଙ୍କର ଖାଇନେଲେ। ତ ଖାଇବାର ଭିଡ଼ିଓଟା ମୁଁ ତିଆରି କରିନି। ତ ଦେଖନ୍ତୁ, ତାପରେ ପଳେଇ ଆସିଲୁ ପିଲାମାନଙ୍କ ପାଖକୁ। ଦେଖନ୍ତୁ, ଏଇଠି ଆମେ, ମୁଁ ଆଉ ମୋ ପୁଅ ଚାଲିଲୁ ଏବେ କିଛି କିଣାକୁଣି କରିବା ପାଇଁକି। ତ ମୁଁ ସେଠି କିଣିଲା ବେଳେ କିଛି ଭିଡ଼ିଓ କରିପାରିଲିନି ଆଉ। ତ ଏଇଠି ମୁଁ ଘରକୁ ଆସିକି ତ ଇୟରିଙ୍ଗସର ଭିଡ଼ିଓଟା କରିନେଲି ଆଉ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ଦେଖନ୍ତୁ, ଇୟରିଙ୍ଗସଟା କେତେ ସୁନ୍ଦର ହେଇଛି। ତ ଇୟରିଙ୍ଗସଟା ଶାଢ଼ୀ କିମ୍ବା ଡ୍ରେସ୍ ସହିତ ପିନ୍ଧିପାରିବେ। ଦେଖିବାକୁ ଲାଗୁଛି କି ବହୁତ ହି ହେଭି ଥିବ, କିନ୍ତୁ ପୁରାପୁରି ହାଲକା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ତାପରେ ଏଠି ଦେଖନ୍ତୁ, ରାମଦୋଳି କେତେ ସୁନ୍ଦର ଭାବରେ ପିଲାମାନେ ଏନ୍ଜୟ କରୁଛନ୍ତି। ତ ଆପଣମାନେ ବି ଆସନ୍ତୁ ପିଲାମାନଙ୍କୁ ଧରିକି, ତ ଆପଣମାନେ ବି ବହୁତ ଏନ୍ଜୟ କରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପିଲାମାନେ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ଫାଇନାଲି ମୁଁ ମୋର ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଯେହେତୁ ମୋ ଭିଡ଼ିଓଟି ବହୁତ ହି ଲଙ୍ଗ୍ ହେଇଯାଉଥିଲା, ମୁଁ ସେଥିପାଇଁ ଭାବିଲି କି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦିଏ। ତ ଏଇଟା ରହିଲା ପାର୍ଟ ୱାନ୍। ତ ପାର୍ଟ ଟୁରେ ଆପଣମାନେ ଦେଖିପାରିବେ ମୋର ନାଇଟ୍ କେମିତି କ'ଣ ଥିଲା ଆଉ ମୁଁ କେମିତି କ'ଣ ଘରକୁ ଫେରିଥିଲି। ତ ଏବେ ମୁଁ ରହୁଛି। ଜୟ ଜଗନ୍ନାଥ।